न्यष्टि और एहर कार्यकारिता। न्यष्टि न्यष्टि एक छिद्रयुक्त द्विस्तरीय न्यष्ट झिल्ली द्वारा आच्छादित। ଏହି ଛିଦ୍ରଯୁକ୍ତ ଝିଲ୍ଲି ଦେଇ ନ୍ୟଷ୍ଟି ଓ କୋଷକଜୀବ ମଧ୍ୟରେ ଆବଶ୍ୟକୀୟ ପଦାର୍ଥଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟି ମଧ୍ୟରେ ଗୁଣସୂତ୍ର ବା କ୍ରୋମୋଜୋମ୍ ଥାଏ, ଯାହାକି କେବଳ କୋଷ ବିଭାଜନ ବେଳେ ଦେଖିବାକୁ ମିଳିଥାଏ ଏବଂ ଏହା ଦେଖିବାକୁ ଯଷ୍ଟି ଆକୃତିର। କ୍ରୋମୋଜୋମ୍ର ଡିଏନ୍ଏର ଅଣୁ ଦ୍ୱାରା ବଂଶାନୁକ୍ରମିକ ବିଶେଷତ୍ୱ ପିତାମାତାଙ୍କଠାରୁ ଅପତ୍ୟମାନଙ୍କ ପାଖକୁ ସ୍ଥାନାନ୍ତରିତ ହୋଇଥାଏ। କ୍ରୋମୋଜୋମ୍ଗୁଡ଼ିକ ଡିଏନ୍ଏ ଅଣୁ ଓ ପ୍ରୋଟିନ୍ ଦ୍ୱାରା ଗଠିତ। ଡିଏନ୍ଏର କାର୍ଯ୍ୟକାରୀ ଭାଗ ହେଲା ଜିନ୍। କୋଷ ବିଭାଜନ ପ୍ରକ୍ରିୟା ପୂର୍ବରୁ କ୍ରୋମାଟିନ୍ ପଦାର୍ଥଗୁଡ଼ିକ କ୍ରୋମୋଜୋମ୍ରେ ସଂଗଠିତ ହୋଇଥାନ୍ତି। ଜୀବାଣୁ ପରି କେତେକ ପ୍ରାଣୀଙ୍କର କୋଷ ନ୍ୟଷ୍ଟିଗୁଡ଼ିକ ଅସଂଗଠିତ। ଏଥିରେ ନ୍ୟଷ୍ଟି ଝିଲ୍ଲି ନଥାଏ। ଏଗୁଡ଼ିକୁ ପ୍ରାକ୍ ନ୍ୟଷ୍ଟିୟ କହନ୍ତି। ଯେଉଁ ପ୍ରାଣୀଗୁଡ଼ିକରେ କୋଷର ନ୍ୟଷ୍ଟ ଝିଲ୍ଲି ମିଳିଥାଏ ସେଗୁଡ଼ିକୁ ସୁନ୍ୟଷ୍ଟିୟ କହନ୍ତି। ନ୍ୟଷ୍ଟିର କାର୍ଯ୍ୟ। କୋଷୀୟ ପ୍ରଜନନରେ ଏହା କେନ୍ଦ୍ରୀୟ ଭୂମିକା ତୁଲାଇଥାଏ, ଯେଉଁଥିରେ ଏକ ଏକକ କୋଷ ଦୁଇଟି ନୂତନ କୋଷିକାରେ ବିଭାଜିତ ହୁଏ। ଏହା ମଧ୍ୟ କୋଷର ସମସ୍ତ କାର୍ଯ୍ୟକଳାପ ନିୟନ୍ତ୍ରିତ କରିଥାଏ।